ଗୋଟେ ପଟେ ଲଭ ସେକ୍ସ ଧୋକାରେ ବିଭତ୍ସ ହତ୍ୟାକାଣ୍ଡ ଘଟୁଥିବା ବେଳେ ଲଭ ସେକ୍ସ ଆଉ ଧୋକା ପାଇଁ ଘଟୁଛି ବିଭତ୍ସ ହତ୍ୟା। ଏମିତି ସୁନ୍ଦର ଷ୍ଟାଇଲରେ ଆଙ୍କରିଂ କରୁଥିବା ଏ ମହିଳା ଜଣକ ହେଲେ ଗୋଟିଏ ୱେବ୍ ପୋର୍ଟାଲର ମାଲିକା ନା ଶର୍ମିଷ୍ଠା ରାଉତ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ୟାଙ୍କ ବିଷୟରେ କାହିଁକି କହୁଛୁ, କାରଣ ଏ ସୁନ୍ଦର ଚେହେରା ପଛରେ ଲୁଚି ରହିଛି ସଙ୍ଗୀନ କେଳେଙ୍କାରୀର ଅଭିଯୋଗ। ନିଜକୁ ସାମ୍ବାଦିକା ବୋଲି ପରିଚୟ ଦେଉଥିବା ମହିଳା ଜଣକ ଏକ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ନିଜ ମାଲିକାନାରେ ଚାଲୁଥିବା ସମ୍ପୂର୍ଣ୍ଣ ନ୍ୟୁଜ୍ରେ କାମ କରୁଥିବା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ରାଉତ କୁଆଡ଼େ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେବେଠାରୁ ଶର୍ମିଷ୍ଠା ଫେରାର ଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ନୟାଗଡ଼ ଜିଲ୍ଲା ରଣପୁର ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଶର୍ମିଷ୍ଠା ରାଉତଙ୍କ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣରେ କାମ କରନ୍ତି। ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳକୁ ଏକ ମ୍ୟାରେଜ୍ ସୁଟିଂ ପାଇଁ ଯାଇଥିଲେ ମାନସ। ସୁଟିଂ ସାରି ଘରକୁ ଫେରିବା ବେଳେ ବାଟରେ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ପରିବାର ଲୋକମାନେ ପ୍ରଥମେ ରଣପୁର, ପରେ ଭୁବନେଶ୍ୱର ଏବଂ ଶେଷରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ଆରମ୍ଭ କରି ପୋଲିସ ପ୍ରଥମେ ମାନସକୁ ଚାନ୍ଦବାଲି ନେଇଥିବା ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକଙ୍କୁ ସନ୍ଦେହ କରିଥିଲା। ହେଫାଜତକୁ ନେଇ ପଚରାଉଚରା କରିବା ପରେ ସବୁ ସତ ଓଗାଳିଥିଲା ଭାଗ୍ୟଧର। ପ୍ରାୟ ମାସକ ପରେ ଅର୍ଥାତ୍ ମାର୍ଚ୍ଚ 12 ତାରିଖରେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ବଧିପାଟଣା ପାହାଡ଼ ନିକଟରୁ ମିଳିଥିଲା ମାନସଙ୍କର ମୃତଦେହ। ରଣପୁର ଥାନା ସହାୟତାରେ ଚାନ୍ଦବାଲି ପୋଲିସ ମାଟି ଖୋଳି ମାନସଙ୍କର ଶବକୁ ଜବତ କରିଥିଲା। ନାଇଁ ନାଇଁ, ଆକ୍ୟୁଜ୍ ତ ତା ଦେହରେ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା 6 ଜଣ ଆକ୍ୟୁଜ୍ ଆଇଡେଣ୍ଟିଫାଇ କରିଛୁ। ତା ଦେହରେ ବି ପର ମୁହୂର୍ତ୍ତରେ ଅଲଗା କିଏ ବି ଇନଭଲ୍ଭ ଥାଇପାରନ୍ତି। ଆମ 6 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଭିଡେନ୍ସ ଅଛି। ଆମେ ତାଙ୍କୁ 3 ଜଣଙ୍କୁ ଆରେଷ୍ଟ କରୁଛୁ, ଆଉ 3 ଜଣଙ୍କୁ ଆମେ ଖୋଜୁଛୁ। ଚାନ୍ଦବାଲିରୁ ଆସିବା ବାଟରେ ମାନସକୁ ବାଟରେ ଅପହରଣ କରାଯାଇ ଭୁବନେଶ୍ୱରରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏହାପରେ ଶବକୁ ବୋଲେରୋ ଦ୍ୱାରା ନୟାଗଡ଼ ନିଆଯାଇଥିଲା। ସେଠାରୁ ବଧିପାଟଣା ପାହାଡ଼ ତଳକୁ ନେଇ ରାତାରାତି ଗଳିତ ଶବକୁ ଅଭିଯୁକ୍ତମାନେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ସନ୍ଦେହସ୍ଥ ତପି ସାର୍ଙ୍କୁ ଆଉ କାହାକୁ ସନ୍ଦେହ କରିବୁ? ତପି ସାର୍ ତ ନେଇଥିଲେ, ସେଇ ହିଁ କ୍ୟାମେରା ଫ୍ୟାମେରା ଦିଅନ୍ତି, ସେଇ ସବୁ ସହଯୋଗ କରନ୍ତି, ଆଉ ଦେବୁ କାହାକୁ? ଆଜି ପର୍ଯ୍ୟନ୍ତ ମାନସ ହତ୍ୟା ଘଟଣାରେ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକ, ରଣପୁର ଥାନା ଧମଡ଼ା ଗାଁର ବିବେକ ନାୟକ ଏବଂ ଭୁବନେଶ୍ୱର ଓଲ୍ଡ ଟାଉନ୍ର କୃଷ୍ଣଚନ୍ଦ୍ର ନାୟକ। ତେବେ ମୁଖ୍ୟ ଅଭିଯୁକ୍ତ ତଥା ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଫେରାର ଥିବା ଜଣାପଡ଼ିଛି। ଆମେ ତ ଏତିକି କହୁଛେ, ସେ ମୁଖ୍ୟ ଆସାମୀ ଯେଉଁ ମ୍ୟାଡ଼ାମ୍ଙ୍କୁ ତାଙ୍କୁ ଧରିକି ଥାନାବାଲା ବୁଝୁ, ନହେଲେ ଆମକୁ ହାଣ୍ଡଘର କରୁ। ମେନ୍ ଅପରାଧିକି ଆଗ ଧରନ୍ତୁ, ଦାବି ଆମେ କ'ଣ କରିବୁ? ସେ ଯେମିତି ଆମ ଭାଇକି କଲ ଭଲ କରିକି ମାରିଛି, ସେ ଏରିଆ ଫାଶୀ ହଉ, ନହେଲେ ଆମକୁ ହାଣ୍ଡଘର କରିଦିଅନ୍ତୁ, ଆମେ ତା କଥା ବୁଝିବୁ। ସେ କଥା ତ ଆମେ ଜାଣିନୁ, ସେ ତ ଭୁବନେଶ୍ୱରରେ କାମ କରେ, ତାଙ୍କ ସହିତ ତାଙ୍କ ସହିତ ବି ସେ କାମ କରୁଥିଲା, ଏମିତି ଆଗରୁ ସବୁ ଭଲ ଥିଲା। ତାପରେ ଆମେ କ'ଣ ହେଇଛି ଆଉ କେମିତି ଜାଣିନୁ କିଛି, କି ଧରିକି ଆସିଛନ୍ତି ଭଦ୍ରକରୁ, ନିଜେ ହିଁ ମାନୁଛନ୍ତି ସେ। ଆମେ ତ କଥା ହେଇନୁ, ସେ IAS ସାର୍ କଥା ହେଇଥିଲେ, ଚାନ୍ଦବାଲି IAS ସାର୍। ଅନ୍ୟପଟେ ନିଜକୁ ସମାଜସେବୀ ବୋଲି କହୁଥିବା ଶର୍ମିଷ୍ଠାଙ୍କର ରହିଛି ଏକ ବୃଦ୍ଧାଶ୍ରମ, ଦୟାଲ ଆଶ୍ରମ ନାଁରେ ଚାଲୁଥିବା। ଏ ବୃଦ୍ଧାଶ୍ରମକୁ ନୀତି ଯିବା ଆସିବା କରିଥାନ୍ତି ଅନେକ ନାମିଦାମୀ ଲୋକ, ଯେଉଁ ସବୁ ଫଟୋକୁ ନିଜ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛନ୍ତି ଶର୍ମିଷ୍ଠା। କେଇଦିନ ତଳେ ଶର୍ମିଷ୍ଠା ବୃଦ୍ଧାଶ୍ରମ ଆସି ଶନି ମେଳା କରିଥିଲେ, ସେହିଦିନଠାରୁ ଆଉ ତାଙ୍କର ଦେଖା ନାହିଁ ବୋଲି କହିଛନ୍ତି ଦୟାଲ ଆଶ୍ରମ କର୍ମଚାରୀ। ଶାସକ ଦଳ ଏବଂ ଅନେକ ପ୍ରଭାବଶାଳୀ ରାଜନେତାଙ୍କ ସହିତ ଶର୍ମିଷ୍ଠାଙ୍କର ସମ୍ପର୍କ ଥିବାରୁ ପୋଲିସ ତଦନ୍ତ ବିଳମ୍ବ ହେଉଥିବାର ଚର୍ଚ୍ଚା ହେଉଛି। ତେବେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ୍ ରହୁଥିବା ଶର୍ମିଷ୍ଠା ଫେରାର ହେବା ଦିନଠାରୁ ଆଉ ଗୋଟିଏ ବି ପୋଷ୍ଟ ଫେସବୁକ୍ରେ କରିନଥିବା ଦେଖିବାକୁ ମିଳୁଛି। ସେ ଦୀପକ ବୋଲି ପୁଅ ଯେଉଁ ମୋ ପୁଅ ସାଙ୍ଗରେ ଯାଇଥିଲା, ସେ ମ୍ୟାଡ଼ାମ୍ଙ୍କୁ ସବୁ ଖବର ଦେଇଦେଇଛି, ମାନସ ଏଇ ଏରିଆରେ କାମ କରୁଛି, ଏଇ ବାଟରେ ଯିବ। ସେ ମ୍ୟାଡ଼ାମ୍ ବୋଲର ନେଇକି ମୋ ପୁଅକୁ ଯୋଡ଼େ ଚାପଡ଼ା ପକେଇଲା, କ୍ୟାମେରା ବ୍ୟାଗ ଚଢ଼େଇଲା। ଏଠି ବୁଢ଼ା ବୁଢ଼ୀ ଆସୁଛନ୍ତି ରହନ୍ତି, ଆଉ କେତେବେଳେ କେମିତି ଆସିକି ଏତା କରନ୍ତି, ଷ୍ଟୋରୀ ଫୋରି ସୁଟିଂ କରନ୍ତି। କ'ଣ ଷ୍ଟୋରୀ ସୁଟିଂ? କ'ଣ ଷ୍ଟୋରୀ ମୁଁ ବି ଏଇଟା ଜାଣିନି, ଷ୍ଟୋରୀ କେମିତି ସୁଟିଂ କରନ୍ତି, କେଉଁଠି ସୁଟିଂ ହୁଏ? ଏଇ ରୁମ୍ରେ ହୁଏ, କେତେବେଳେ ଅଫିସ୍ରେ ବି ହୁଏ।
ପ୍ରାଥମିକ ତଦନ୍ତରୁ ପୁଲିସ୍ ଜାଣିବାକୁ ପାଇଛି ଯେ ୱେବ୍ ପୋର୍ଟାଲ ନାଁରେ ଶର୍ମିଷ୍ଠା କରୁଥିଲେ ଅଶ୍ଳୀଳ ଫିଲ୍ମ, ଯାହାର ସବୁ ସୁଟିଂ କରୁଥିଲେ ମାନସ ସ୍ୱାଇଁ। ତେବେ କିଛି ଆପତ୍ତିଜନକ ଭିଡ଼ିଓ କ୍ଲିପ୍କୁ ମାନସ ନିଜ ପାଖରେ ରଖିଦେଇଥିଲେ, ଯାହାକୁ ଫେରାଇବା ପାଇଁ ବାରମ୍ବାର ତାଗିଦ କରିଥିଲେ ଶର୍ମିଷ୍ଠା। ହେଲେ ଶର୍ମିଷ୍ଠାଙ୍କୁ ଭିଡ଼ିଓ କ୍ଲିପ୍ ନ ଫେରାଇ ମାନସ କାମ ଛାଡ଼ି ଘରକୁ ପଳାଇ ଆସିଥିଲେ। ଏହାପରେ ଲୋକ ଲଗାଇ ତାଙ୍କୁ ଖୋଜାଖୋଜି କରୁଥିଲେ ମାଲିକାଣୀ ଶର୍ମିଷ୍ଠା। ସବୁ ପରେ ମାନସଙ୍କଠାରୁ ଆପତ୍ତିଜନକ ଭିଡ଼ିଓ କ୍ଲିପ୍ ହାତେଇବାରେ ଶର୍ମିଷ୍ଠା ଫେଲ୍ ମାରିବାରୁ ପ୍ରି ପ୍ଲାନ୍ କରି ମାନସଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, ମାନସଙ୍କ ପାଖରେ ଥିବା ଭିଡ଼ିଓ କ୍ଲିପ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମାନସଙ୍କର ଜୀବନ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଓଟିଭି।